सृष्टि करुछि भूतकुठीर भ्रम। पुणि सामनाकु आसिला शिक्षा व्यवस्थार विकल चित्र। विद्यालय पिंढारे बसि हेउछि पाठपढ़ा। ए दृश्य हेउछि कलाहांडी जूनागढ़ ब्लक अंतर्गत कोरलाकोट प्राथमिक विद्यालयर असुरक्षित अवस्थारे स्कूलर श्रेणीगृह। केउठि कांथ फाटी गलाणि तो केउठि छातरु दिसुछि रड। श्रेणीगृह गुड़िक सुरक्षित नथिबारु पिंढारे बसि पाठ पढ़ुछन्ति पिला। ପିଲାମାନେ ଆସୁଛତ୍ ଖାଲି କାଦୁ ଉଡ଼ାନେ ବସିକରି ଯାଉଛତ୍ ଆର୍ କିଛି ମାତ୍ର ଆମେ ବି ମନା କରି ନେଇ ଯାହାରେ ବାବୁ ପଢ଼ି ବୋଲୁଛୁ ମାତ୍ର ଇନେ ବି କିଛି ଆରୁ ପିଲାମାନେ ଆସୁଛତ୍ ଆରୁ ଖେଲିକରି ଆର୍ ପଲଉଛତେ ଆଜ୍ଞାମାନେ ବି ଠିଆ ଠିଆ ରହୁଛତ୍ ବସି ନେଇ ପାର୍ବାର୍। ବସ୍ବା ଲାଗି ଆପଣ ବି ଦେଖୁଛନ୍ କେତେ ଓଦା ଇଟା ଅଛେ। ସ୍କୁଲ୍ ପୁରା ଭାଙ୍ଗିଗଲାନା, କିଛି ତାର୍ ମରାମତି ବି ନେଇ ପାର୍ବାର୍ ଆରୁ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛେ। ପିଲା ଛୁଆ ବି ବସି ନେଇ ପାର୍ବାର୍, ବାଣ୍ଡାରେ ପାଠପଢ଼ା ଚାଲିଛେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 62 ଜଣ ଛାତ୍ରଛାତ୍ରୀ ଥିବା ଏହି ସ୍କୁଲରେ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ଗ୍ରୀଷ୍ମ ଓ ଶୀତ ଋତୁରେ ଯେମିତି ସେମିତି ପାଠ ପଢ଼ୁଥିବା ବେଳେ ବର୍ଷା ଦିନରେ ବାରଣ୍ଡାରେ ପାଣି ଭର୍ତ୍ତି ହେଉଥିବାରୁ ପାଠପଢ଼ାରେ ବ୍ୟାଘାତ ଦେଖାଦେଉଛି। ସ୍ଥାନ ଅଭାବରୁ ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ଛୁଟି ହୋଇଯାଏ। ସ୍କୁଲ କୋଠା ନିର୍ମାଣ ପାଇଁ ସରକାରୀ ଫଣ୍ଡରୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଠିକାଦାର ସ୍ଲାବ ଲେବୁଲ ପର୍ଯ୍ୟନ୍ତ ତିଆରି କରି 1 ବର୍ଷ ହେଲା ଆଉ ଧରାଛୁଆ ଦେଉନାହାନ୍ତି, ଫଳରେ ସ୍କୁଲ ନିର୍ମାଣ କାମ ଅଧାରେ ଅଟକି ପଡ଼ିଥିବା ଅଭିଯୋଗ ହୋଇଛି। ପିଲାମାନେ ତ ଆଜ୍ଞା ଏବେ ଘର ଯେନ୍ତା ପରିସ୍ଥିତି ନ ଅଛେ ଯେ ଭୁଷୁଡ଼ି ପଡ଼ବାକେ ବେଲେ ନା ସେନୁ ଆଜ୍ଞାମାନେ ବି ଡରି ଯାଉଛନ୍, ଛୁଆ ପୁତାକେ ବି ମା ବାପା ଛାଡ଼ବାର୍ ଲାଗୁନ୍ ଡରି ଯାଉଛନ୍। ହଏ ଆର୍ ନୂଆ ସ୍କୁଲ ଗୋଟେ ହେଲା ତ ଆଜ୍ଞା ସେଟା ବି କିଛି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ ଆଜ୍ଞା। ଏଇଟା ତ ବହୁତ ଦିନର ଏଇଟା କଥା ଆଜ୍ଞା, ଆଜିର କଥା ନାହିଁ ସେ ଯେନ୍ଟାକି ଆଜିକେ 40 ବରଷ ହେଇଗଲାନ ଉପରେ କୁଲର୍ ରିପ୍ୟାରିଙ୍ଗ ନେଇ ହେବାର୍, ଏନ୍ତା ପିଲାମାନେ ଆସୁଛନ୍ ବର୍ଷା ଦିନେ ଏନ୍ତା ବସୁଛନ୍ ଆର୍ ପଲଉଛନ୍ ସବୁ ବାହାରେ ବାରଣ୍ଡାରେ, ସ୍କୁଲ ବି ଭଙ୍ଗା ଅବସ୍ଥାରେ ଅଛେ। ଶିକ୍ଷା ଭିତ୍ତିଭୂମିର ବିକାଶ ନାମରେ 5G ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ନେଇ ପୂର୍ବ ସରକାର ଡିଡିମ୍ ପିଟୁଥିବା ବେଳେ ଉପାନ୍ତରେ ଏ ହେଉଛି ବିକାଶର ଚିତ୍ର। ଏଠି ଟଙ୍କା ଆସିଛି ମାତ୍ର ସଜଡ଼ା ଯାଇପାରିନି ସ୍କୁଲର ଭିତ୍ତିଭୂମି। ଶିକ୍ଷା ନାମରେ ବାଜିରେ ଲାଗିଛି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଜୀବନ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।